ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିରଞ୍ଜନ ଜେନା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଶୁଭ ଓ ଅଶୁଭ ମୁହୂର୍ତ୍ତ କିପରି ଜାଣିବା, ଏହି ବିଷୟରେ ଆଜି ଆଲୋଚନା କରିବା। ଯେତେବେଳେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ, ଯେମିତି ବାହାଘର, ବ୍ରତଘର, ଝିଅ ଦେଖା, ପୁଅ ଦେଖା, ନିର୍ବନ୍ଧ, ନୂଆ ଦୋକାନ ଖୋଲିବା, ନୂଆ ବେପାର ଆରମ୍ଭ କରିବା କିମ୍ବା ଯାହା ଆପଣଙ୍କ ଜୀବନରେ ଇମ୍ପୋର୍ଟାଣ୍ଟ ବୋଲି ଭାବୁଛନ୍ତି, ସେହି ସବୁ କାମକୁ ଯଦି ଆପଣ ଶୁଭ ମୁହୂର୍ତ୍ତରେ ଆରମ୍ଭ କରିବେ, ତେବେ ଆପଣଙ୍କୁ ବାଧା, ବିଘ୍ନ ଓ ବିପଦର ସାମ୍ନା କରିବାକୁ ପଡ଼ିବ ନାହିଁ। ଆସନ୍ତୁ କିଛି ମହତ୍ତ୍ୱପୂର୍ଣ୍ଣ କଥା ଉପରେ ଧ୍ୟାନ ଦେବା। ଆମେ ଶୁଭ ମୁହୂର୍ତ୍ତରେ ହିଁ କାମ ଆରମ୍ଭ କରିବା। ଆଜି ଆପଣଙ୍କୁ ମୁଁ କିଛି ଶୁଭ ଓ ଅଶୁଭ ମୁହୂର୍ତ୍ତର ଫର୍ମୁଲା କହିବି, ଯାହାକୁ ଜାଣିଲା ପରେ ଆପଣଙ୍କୁ କୌଣସି ପଣ୍ଡିତ ବା ଜ୍ୟୋତିଷ ପାଖକୁ ଯିବାକୁ ପଡ଼ିବ ନାହିଁ। ଯେକୌଣସି ଶୁଭ କାର୍ଯ୍ୟ ଶୁକ୍ଳ ପକ୍ଷରେ ଆରମ୍ଭ କରନ୍ତୁ। ଶୁକ୍ଳ ପକ୍ଷ ଅମାବାସ୍ୟାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେଉଁ 15 ଦିନ, ତାହା ଶୁକ୍ଳ ପକ୍ଷ। ଅମାବାସ୍ୟା ତିଥିରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ରାହୁ କାଳରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଶନିବାର ଦିନ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। 4 ତାରିଖ, 13 ତାରିଖ, 22 ତାରିଖ ଏବଂ 31 ତାରିଖ ଦିନ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। 8 ତାରିଖ, 17 ତାରିଖ ଏବଂ 26 ତାରିଖ ଦିନ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଏହି ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଆପଣଙ୍କ ଫ୍ରେଣ୍ଡ, ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।